ଶ୍ରୀ ପାଣ୍ଡିଆନ ସଦାବେଳେ କହି ଆସିଛନ୍ତି ସେ ଯାହା କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କରୁଛନ୍ତି। ତେଣୁ ଆମର ପ୍ରଶ୍ନ ହେଉଛି, ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏଭଳି ଜଣେ ବ୍ୟକ୍ତିଙ୍କୁ, ବିବାଦୀୟ ବ୍ୟକ୍ତିଙ୍କୁ ମହାପ୍ରସାଦ ପାଇଁ ପ୍ରସାର କରିବା ପାଇଁ ଡାକି ଆଣିଥିଲେ କି? ଯଦି ତାଙ୍କ ନିର୍ଦ୍ଦେଶ ଏହି କାର୍ଯ୍ୟ ହୋଇଛି ତାହେଲେ ଅତ୍ୟନ୍ତ ନିନ୍ଦନୀୟ। ଯଦି ତାଙ୍କ ନିର୍ଦ୍ଦେଶ ହୋଇନାହିଁ, ସିଏ ଯଦି କହିବେ ଯେ ମୁଁ ଜାଣିନାହିଁ ତାଙ୍କୁ କିଏ ଆଣିଛି ସେ ମନ୍ଦିରକୁ, ଯଦି ଏହା ସେ କୁହନ୍ତି ତାହେଲେ ସେ ପାଣ୍ଡିଆନଙ୍କ ଏବଂ ମନ୍ଦିର ପ୍ରଶାସକଙ୍କର ଏକ୍ସପ୍ଲାନେସନ୍ ମାଗିବେ କି? ଯଦି ସେ ବିଷୟରେ ଜାଣିନାହାନ୍ତି ତା'ର ସ୍ପଷ୍ଟୀକରଣ ରଖନ୍ତୁ ଏବଂ ଏକ୍ସପ୍ଲାନେସନ୍ ମାଗନ୍ତୁ, ଏବଂ ଉଭୟ ବ୍ୟକ୍ତି ଶ୍ରୀ ପାଣ୍ଡିଆନ ଏବଂ ମନ୍ଦିର ପ୍ରଶାସକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯେଉଁଟାକି ଲୋକମାନେ ଦେଖିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।